नमस्कार। आज आमे कथा हेबा एई सोशल मीडिया माने फेसबुक और इंस्टाग्राम भली प्लेटफॉर्म आम व्यक्तिगत तथ्य को किमती व्यवहार करछंती। ହଁ ଆଉ ଏଇ ଯୋଉ ଉତ୍ସ ସବୁ ଆମ ପାଖରେ ଅଛି ସେଥିରୁ ଗୋଟେ ମୂଳ କଥା ବାହାରୁଛେ। कौन सीटा? ଯେଉଁ ସେବା ପାଇଁ ଆମକୁ ସିଧା ପଇସା ଦେବାକୁ ପଡୁନି, ମାନେ ଯାହା ମାଗଣା ଲାଗୁଛି, ସେଠି ବୋଧେ ଆମ ଡାଟା ହିଁ ପ୍ରକୃତ ଜିନିଷ ଯାହାକୁ ନେଇ ବେପାର ଚାଲିଛି। ओहो, एटा तो बड़ कथा। ତେବେ ଆଜି ଆମେ ଚେଷ୍ଟା କରିବା ଏଇ ଉତ୍ସଗୁଡ଼ିକୁ ଭିତରୁ ମୁଖ୍ୟ କଥା ବାହାର କରିବାକୁ, ମାନେ କୋଉ ଡାଟା ନିଆଯାଉଛି, କେମିତି ବ୍ୟବହାର ହେଉଛି ଆଉ ଏହାର ପ୍ରଭାବ କ'ଣ। हाँ, ଆଉ ଆମେ ନିଜକୁ କେମିତି ସୁରକ୍ଷିତ ରଖିପାରିବା ସେଟା ବି ଦେଖିବା। ଆଚ୍ଛା, ତେବେ କେତେ ଡାଟା ନିଆଯାଉଛି ବୋଲି ଏହି ରିପୋର୍ଟ ସବୁ କହୁଛି? ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଯେମିତିକି ଇନଷ୍ଟାଗ୍ରାମ ସେ ବ୍ୟବହାରକାରୀଙ୍କ ପାଖାପାଖି 79% ଡାଟା ନେଇପାରେ। 79%? କି ଡାଟା ଏଥିଲେ? ଏଥିରେ ଆମେ କ'ଣ ଖୋଜୁଛୁ, ମାନେ ସର୍ଚ୍ଚ ହିଷ୍ଟ୍ରି, କୋଉଠି ଅଛୁ, ଆମ ଲୋକେସନ, କାହା କାହା ସହ ଯୋଗାଯୋଗ ଅଛି, ଏମିତିକି ଆମେ ଆର୍ଥିକ ସୂଚନା ବି ଥାଇପାରେ। ବାପରେ। ଫେସବୁକ୍ ପ୍ରାୟ 57% ଡାଟା ସେୟାର କରୁଛି ବୋଲି କୁହାଯାଉଛି ଗୋଟେ ସାଇବର ନ୍ୟୁଜ୍ ରିପୋର୍ଟ ତ ଏଇ ଦୁଇଟାକୁ ଗୋପନୀୟତା ମାମଲାରେ ସବୁଠୁ ଆଗରେ ରଖିଛି। ଏ ପରିସଂଖ୍ୟାନରୁ ତ ସେ ଆଇନ ଲାଗୁଛି। ତାପରେ କଥା ଆସୁଛି ଏ ଡାଟାକୁ ନେଇ ସେମାନେ କରୁଛନ୍ତି କ'ଣ? ମାନେ ଏହାର ବ୍ୟାପାର କେମିତି ହେଉଛି? ହଁ, ସେଇଟା ଆହୁରି ଗୁରୁତ୍ୱପୂର୍ଣ୍ଣ। ଆମେରିକାର ଯୋଉ FTC ମାନେ ଫେଡରାଲ ଟ୍ରେଡ୍ କମିଶନ, ତାଙ୍କ ରିପୋର୍ଟ କହୁଛି ଯେ ଏ ପ୍ଲାଟଫର୍ମଗୁଡ଼ିକ ପ୍ରଚୁର ପରିମାଣର ଡାଟା ନେଉଛନ୍ତି ଆଉ ଅନେକ ସମୟରେ ଆମକୁ ପୁରା ନ ଜଣେଇକି ସେସବୁକୁ ବାହାର ଲୋକଙ୍କୁ ବିକ୍ରି କରୁଛନ୍ତି ବା ସେୟାର କରୁଛନ୍ତି। ଆଚ୍ଛା, ଗୋଟେ ଜାଗାରେ ପଢ଼ିଲି ଫେସବୁକ୍ ପାଖାପାଖି 2230ଟା ଅଲଗା ଅଲଗା କମ୍ପାନୀରୁ ଡାଟା ପାଉଛି। ମାନେ ସେମାନେ ଆମ ବିଷୟରେ ଯେତିକି ଜାଣୁଛନ୍ତି ଆମେ ବୋଧେ ନିଜେ ବି ସେତିକି ଭାବିନଥିବା। ଠିକ୍ ସେଇଆ। ଆଉ ତାପରେ ଅଛନ୍ତି ଡାଟା ବ୍ରୋକର। ଏମାନେ ହେଲେ ଏମିତି କମ୍ପାନୀ ଯେଉଁମାନେ ବିଭିନ୍ନ ଜାଗାର ଡାଟା କିଣିକି ଏକାଠି କରନ୍ତି। ସେମାନେ ଏ ଡାଟାକୁ ମିଶେଇକି ଆହୁରି ବଡ଼ ପ୍ରୋଫାଇଲ୍ ତିଆରି କରନ୍ତି। ଏଇଟା ଖାଲି ବିଜ୍ଞାପନ ଦେଖାଇବା ପାଇଁ ନୁହେଁ, ଓ ଆଉ କ'ଣ ପାଇଁ? ଏହା ଆମର କ୍ରେଡିଟ୍ ସ୍କୋର ମାନେ ଋଣ ନେବା କ୍ଷମତା ତାକୁ ପ୍ରଭାବିତ କରିପାରେ। ଏମିତିକି ରାଜନୈତିକ ମତ ଗଢ଼ିବା ପାଇଁ ବି ବ୍ୟବହାର ହେଇପାରେ। ବାପରେ, ଏହାର ପ୍ରକୃତ ବିପଦ କ'ଣ? ଖାଲି ବିଜ୍ଞାପନ ନା ଆଉ କିଛି? ଏ ଉତ୍ସଗୁଡ଼ିକରେ ଡାଟା ଲିକ୍ କଥା ବି କିଛି ଅଛି କି? ହଁ, ଅଛି। ଡାଟା ଲିକ୍ ଗୋଟେ ବହୁତ ବଡ଼ ବିପଦ। 2025ର ଗୋଟେ ବଡ଼ ଲିକ୍ କଥା କୁହାଯାଇଛି, ଯୋଉଥିରେ ପାଖାପାଖି 16 ବିଲିୟନ ଏକାଉଣ୍ଟର ୟୁଜର ନେମ୍ ଆଉ ପାସୱାର୍ଡ ଲିକ୍ ହୋଇଯାଇଥିଲା। 16 ବିଲିୟନ? ସେଥିରେ ଫେସବୁକ୍, ଇନଷ୍ଟାଗ୍ରାମ ବି ଥିଲା? ହଁ, ସେଗୁଡ଼ା ବି ସାମିଲ ଥିଲା। ଏମିତି ଲିକ୍ ହେଲେ କ'ଣ ହୁଏ ନା, ଫିଶିଂ ଆଟାକ୍ ବଢ଼ିଯାଏ। ମାନେ ଲୋକେ ଠକି ହେଇ ନିଜର ଗୁପ୍ତ ତଥ୍ୟ ଦେଇଦିଅନ୍ତି ଆଉ ପରିଚୟ ଚୋରି ହେବାର ବି ଭୟ ରହେ। ଆଉ ସେ କ୍ୟାମ୍ବ୍ରିଜ ଆନାଲିଟିକା ଘଟଣା ସେଇଟା ବି ତ ଏମିତି କିଛି ଥିଲା ନା? ହଁ, ଠିକ୍ ମନେ ପକେଇଲେ। ସେଇ 2016-19 ବେଳାର କଥା। ମେଟା ମାନେ ଫେସବୁକ୍ର ମୂଳ କମ୍ପାନୀ, ତାଙ୍କ ଉପରେ ଅଭିଯୋଗ ଥିଲା ଯେ ସେମାନେ 87 ମିଲିୟନ ଲୋକଙ୍କ ଫେସବୁକ୍ ଡାଟାକୁ ରାଜନୈତିକ କାମରେ ଲଗେଇଥିଲେ, ଯାହା ଅନୁଚିତ ଥିଲା। ଓହୋ, ଏତେ ସବୁ ଶୁଣିଲା ପରେ ଲାଗୁଛି ଏସବୁକୁ ରୋକିବା ପାଇଁ କିଛି ଆଇନ କାନୁନ ଅଛି ନା ନାହିଁ? କିଛି ପଦକ୍ଷେପ ନିଆଯାଉଛି? ହଁ, କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଯେମିତି ଭାରତରେ ଡିଜିଟାଲ ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ଆଇନ 2023 ମାନେ DPDP ଆକ୍ଟ, ସେଇଟା 2023 ଅଗଷ୍ଟରୁ ଲାଗୁ ହେଲାଣି। ଆଉ ତାର ଯୋଉ ବିସ୍ତୃତ ନିୟମ, ସେଗୁଡ଼ା ଏଇ ବର୍ଷ 2025 ଜାନୁଆରୀ ଫେବୃଆରୀରେ ଆସିଛି। ଏଇଟା ଡାଟା କେମିତି ନିଆଯିବ, କେମିତି ବ୍ୟବହାର ହେବ, ସେସବୁ ଉପରେ କିଛି କଟକଣା ଲଗାଉଛି। ଆଚ୍ଛା, ଆଉ ସେ ହ୍ୱାଟ୍ସଆପ୍ କଥା, ଭାରତର ପ୍ରତିଯୋଗିତା ଆୟୋଗ CCI ସେମାନେ କିଛି କହିଥିଲେ ନା? ହଁ, ସେଇଟା ବି ଗୋଟେ ବଡ଼ କଥା। ନଭେମ୍ବର 2024ରେ CCI ଗୋଟେ ରାୟ ଦେଇଥିଲେ ଯେ ହ୍ୱାଟ୍ସଆପ୍ ଆସନ୍ତା 5 ବର୍ଷ ଯାଏଁ ମେଟା ସହିତ ୟୁଜର ଡାଟା ସେୟାର କରିପାରିବନି। ଓ କିନ୍ତୁ ଏବେ ସେ ମାମଲାଟା ଅପିଲ ପାଇଁ ଅଟକି ରହିଛି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଏ ତ ଗଲା ଭାରତ କଥା। ବାହାରେ ମାନେ ଅନ୍ତର୍ଜାତୀୟ ସ୍ତରରେ କିଛି? ହଁ, ହେଉଛି। ଯେମିତି ୟୁରୋପୀୟ ସଂଘ EU, ସେମାନେ ମେଟା ଉପରେ ପାଖାପାଖି 390 ମିଲିୟନ ୟୁରୋର ଜୋରିମାନା ଲଗେଇଛନ୍ତି। କାହିଁକି? କାରଣ ସେମାନେ ଲୋକଙ୍କୁ ବାଧ୍ୟ କରୁଥିଲେ ବିଜ୍ଞାପନ ପାଇଁ ଆଉ ତାଙ୍କ ଡାଟା ପଲିସି ବି ସ୍ପଷ୍ଟ ନଥିଲା ବୋଲି କୁହାଗଲା। ଆଚ୍ଛା, ତେବେ ଆଇନ ତ ଅଛି, କିନ୍ତୁ ଆମେ ନିଜେ ମାନେ ସାଧାରଣ ଲୋକ କିଛି କରିପାରିବା କି ନିଜ ଡାଟା ବଞ୍ଚିବା ପାଇଁ? ନିଶ୍ଚୟ କରିପାରିବା। ଆଉ ଏ ଉତ୍ସଗୁଡ଼ିକରେ କିଛି ଭଲ ଉପାୟ ବି ଦିଆଯାଇଛି। ସବୁଠୁ ଜରୁରୀ ହେଲା
ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ବା 2FA ବ୍ୟବହାର କରିବା। ହଁ ସେଇଟା ଯୋଉଥିରେ ପାସୱାର୍ଡ ଛଡ଼ା ଆଉ ଗୋଟେ କୋଡ୍ ଦେବାକୁ ପଡ଼େ। ହଁ ଠିକ୍ ସେଇଟା। ଏହା ଆକାଉଣ୍ଟକୁ ଅଧିକ ସୁରକ୍ଷା ଦିଏ। ଆଉ ଗୋଟେ କଥା ହେଲା, ସବୁ ଆକାଉଣ୍ଟ ପାଇଁ ଶକ୍ତ ଆଉ ଅଲଗା ଅଲଗା ପାସୱାର୍ଡ ରଖିବା। ଆଉ ଫେସବୁକ୍ ଇନଷ୍ଟାଗ୍ରାମର ସେଟିଂସ୍ ଭିତରକୁ ଯାଇ ଦେଖିବା ଦରକାର ନା, ମାନେ ପ୍ରାଇଭେସି ସେଟିଂସ୍, ଆଡ୍ ସେଟିଂସ୍ ଏସବୁ। ଏକଦମ ଠିକ୍। ସେଠି ଆମେ କିଛି ଜିନିଷ ନିୟନ୍ତ୍ରଣ କରିପାରିବା, ଯେମିତି କିଏ ଆମ ପୋଷ୍ଟ ଦେଖିବ, କୋଉ ତଥ୍ୟ ବିଜ୍ଞାପନ ପାଇଁ ବ୍ୟବହାର ହେବ, ଏମିତି। ଆଉ ସେ ହ୍ୟାଭ୍ ଆଇ ବିନ୍ ପଣ୍ଡ୍ ବୋଲି ଗୋଟେ ସାଇଟ୍ ଅଛି ଶୁଣିଛି। ହଁ, ସେଟା ବହୁତ କାମରେ ଆସେ। ଆପଣଙ୍କ ଇମେଲ୍ ଆଇଡି ଦେଲେ ସେ କହିଦେବ ଯେ ଆପଣଙ୍କ ଆକାଉଣ୍ଟ କୌଣସି ଜଣାଶୁଣା ଡାଟା ଲିକ୍ରେ ସାମିଲ ଅଛି କି ନାହିଁ। ଏଇଟା ତ ଭଲ ଜିନିଷ। ଆଉ କ'ଣ କରିହେବ? ଆମେ ଆମ ଫୋନରେ ଯୋଉ ଲୋକେସନ ହିଷ୍ଟ୍ରି ରହୁଛି ତାକୁ ବେଳେବେଳେ ଡିଲିଟ୍ କରିପାରିବା, କିମ୍ବା ଡକ୍ ଭଳି ପ୍ରାଇଭେସି ଫୋକସ୍ଡ ବ୍ରାଉଜର ବା ପ୍ରାଇଭେସି ବ୍ୟାଜର ଭଳି ଟ୍ରାକିଂ ବ୍ଲକ ବ୍ୟବହାର କରିପାରିବା। ଏଗୁଡ଼ିକ ଆମକୁ ଟ୍ରାକ୍ କରିବାରୁ କିଛି ମାତ୍ରାରେ ରୋକିପାରନ୍ତି। ଆଉ ହ୍ୱାଟ୍ସଆପ୍ ପାଇଁ ସେ CCI କେସ୍ ଯେମିତି ଚାଲିଛି ତାକୁ ଅପେକ୍ଷା କରିବା କଥା। ହଁ, ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ସେ ମାମଲାର ଶେଷ ନିଷ୍ପତ୍ତି କ'ଣ ଆସୁଛି ତା ଉପରେ ନଜର ରଖିବାକୁ ହେବ। ତେବେ ଏତେ ସବୁ କଥା ପରେ ଗୋଟେ କଥା ସ୍ପଷ୍ଟ ଲାଗୁଛି, ଆମର ବ୍ୟକ୍ତିଗତ ଡାଟା ବହୁତ ମୂଲ୍ୟବାନ, ଆଉ ଏହାର ସୁରକ୍ଷା ପାଇଁ ଆମକୁ ବି ସଚେତନ ହେବାକୁ ପଡ଼ିବ। ହଁ, ଏ ପ୍ଲାଟଫର୍ମଗୁଡ଼ିକ ଆମ ଡାଟା କେମିତି ନେଉଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ଜାଣିବାଟା ହିଁ ପ୍ରଥମ କାମ। ଆଉ ଏହା ଆମକୁ ଗୋଟେ ମୂଳ ପ୍ରଶ୍ନ ପାଖକୁ ନେଇ ଆସୁଛି। କ'ଣ? ଏସବୁ ଜାଣିସାରିଲା ପରେ ଆମେ ଅନଲାଇନରେ କେତେ ବ୍ୟକ୍ତିଗତ କଥା ସେୟାର କରିବାଟା ଠିକ୍ ମନେ କରୁଛେ? କୋଉଠି ଲକ୍ଷ୍ମଣରେଖାଟା ଆଣିବା ଦରକାର? ହଁ, ଏଇଟା ବହୁତ ବଡ଼ ପ୍ରଶ୍ନ। ଗୋଟେ ପଟେ ଏ ପ୍ଲାଟଫର୍ମର ବେପାର, ଆଉ ଅନ୍ୟପଟେ ଆମ ନିଜର ଗୋପନୀୟତା। ଏ ଦୁଇଟା ଭିତରେ ସନ୍ତୁଳନ ରଖିବାଟା ସବୁବେଳେ ଗୋଟେ ଚ୍ୟାଲେଞ୍ଜ ରହିବ। ଏହା ଉପରେ ସମସ୍ତେ ଟିକେ ଭାବିବା ଦରକାର। ଆଶା କରୁଛୁ ଆଜିର ଆଲୋଚନା କିଛି ନୂଆ କଥା ଜାଣିବାରେ ସାହାଯ୍ୟ କରିଥିବ। ନିଜ ଡେଟା ପ୍ରତି ସାବଧାନ ରୁହନ୍ତୁ ଆଉ ସୁରକ୍ଷିତ ରହିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।